ବହୁତ ଟର୍ଚର କରାଯାଇଛି ମୋତେ ଗୋଟେ ଦିନ ମୋ ହଜବେଣ୍ଡକୁ ମୁଁ କହିଲି କାହିଁକି ତା ନାଁରେ ଗୋଟେ ଦିନ ପଇସା ଦିଅ ତାକୁ ହଁ କେଉଁ ଗୋଟେ ସାଙ୍ଗକୁ କେଉଁ ଧରେଇଦେବ ତାକୁ ଭିଜିଲାନ୍ସ ହାତରେ ଯେଉଁ 2-3 ବର୍ଷ ହେଲାଣି ସେ ପୁରା ଟେନସନରେ ରହୁଥିଲେ ଏବେ ସବୁକିଛି ଠିକ ହେଇଯାଉଥିଲା ସବୁ ଠିକ ହେଇଯାଉଥିଲା ତାପରେ ଏ ବର୍ଷ କ'ଣ ହେଇଛି ତାଙ୍କୁ ବହୁତ ଟର୍ଚର କରାଯାଇଛି ବୋଧେ ସେ ମୋତେ କିଛି କହିନାହାନ୍ତି ମୁଁ ସୁଖେଇ ସୁଖେଇ ରଖିବି ମୋ ସ୍ୱାମୀ ପିଲାମାନଙ୍କୁ ଦେଖିକି ସ୍ତ୍ରୀକୁ ଦେଖିବି ଟିକେ ଖୁସି ହେବିନି କ'ଣ ପାଇଁ ସବୁ ଯାକ ମୋତେ କାହିଁକି କହୁନାହାନ୍ତି ତାଙ୍କ ଅଫିସର ସାଙ୍ଗମାନଙ୍କ ସାଙ୍ଗରେ ସବୁ ସେୟାର କରୁଛନ୍ତି ତାଙ୍କେ ଶୋଇଲା ପରେ ତାଙ୍କ ହ୍ୱାଟ୍ସଆପ୍ରୁ ସବୁ ମେସେଜ ଚେକ୍ କରିବି ମୁଁ ସେଥିରେ ଲେଖା ହେଇଥିବେ କି ଏ ସାର୍ ମୋତେ କାହିଁକି ଏମିତି ହଇରାଣ କରୁଛି ତାଙ୍କର ହ୍ୱାଟ୍ସଅପ୍ରେ ଗୋଟେ ସିଲ୍ଭିକଲଚର କହିକି ଗୋଟେ ଗ୍ରୁପ୍ ଅଛି ହ୍ୱାଟ୍ସଅପ୍ରେ ସବୁ ତାଙ୍କ ସବୁ ନର୍ସରୀକି ଆପ୍ରିସିଏଟ୍ କରିଥିବେ ରାୟଗଡ଼ ଭବାନୀପାଟଣାର ଜାରିଙ୍ଗ ନର୍ସରୀ ସବୁଠୁ ସକ୍ସେସ୍ ହେଇଥିବ କେବେ ଗୋଟେ ଦିନ ତାଙ୍କୁ ସକ୍ସେସ୍ ମାନେ ଗୋଟେ ଦିନ ଆପ୍ରିସିଏଟ୍ କରିବେନି ତାଙ୍କୁ କେଉଁ ବି କଥାରେ ତାଙ୍କୁ ଇଏ କରିବେ ମୋତେ ଅଜଣାରେ ସେ ଗୋଟେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି ତାଙ୍କୁ ଡିଏଫ୍ଓ ପଛରେ ଏମିତି ରାତି 11ଟା ପରେ ବି ପାନ ଆଣେ କହିଲେ ସେ ଘରୁ ଯାଇକି ଇଏ କରିବେ ଯାଇକି ଦେବେ ତାଙ୍କ ନର୍ସରୀରେ ମଦ ବି ହଉଥିଲା ରାତିରେ ଖାଇବା ପରେ ମଦ ବି ହଉଥିଲା କିନ୍ତୁ ମୋର ଯେହେତୁ ଛୋଟ ଛୋଟ ପିଲା ଛୋଟ ଛୋଟ ଟ୍ୱିନ୍ସ ଆଜ୍ଞା ବର୍ଷକର ଟ୍ୱିନ୍ସ ମୁଁ ଏକୁଟିଆ ଆମେ 4 ଜଣ ରହୁଥିଲୁ ସେଇଠି ସେ ପାଇଁ ସେ ସାର୍ଙ୍କୁ କହିକିନା ପଳା ଆସିବାର ସାର୍ ମୋର ଛୋଟ ଛୋଟ ଛୁଆ ପିଲାମାନେ ଘରେ ବାପା ସାର୍ ସବୁବେଳେ ମଦ ନିଶାରେ ମଧ୍ୟ ମସଗୁଲ ରହୁଥିଲେ ଡିଏଫ୍ଓ ମଦ ନିଶାରେ ସେ ଡିଏଫ୍ଓ ମସଗୁଲ ରହୁଥିଲା ତାକୁ ସବୁ ଆଇସା ଆରମ୍ଭ ରହୁଥିଲା ତା ପାଇଁ ଗୋଟେ ବଙ୍ଗଳା ତିଆରି ହେଇଥିଲା ତୁ ସେଇଠି ରହୁଥିଲୁ ତୁ କାହିଁକି ମୋ ସ୍ୱାମୀଙ୍କୁ ଏମିତି ଛୁଣି ଛୁଣି ଇଏ କରୁଥିଲୁ ତତେ ତ ପିସି ବାବୁ ତୁ ପଇସା ଦେଇଥିବୁ ଅନ୍ୟ ରେଞ୍ଜର ଲୋକମାନେ ଅଧିକ ପିସି ଦେଲେ 10,000 କି 20,000 ଅଧିକ ଦେଇଥିବେ ତାର ମାନେ ନାହିଁ କି ଯେ ଗୋଟେ ଲାଇଫ୍ଟା ଗୋଟେ 20,000 ଏତିକି ହେଇଯିବ ତାକୁ ବହୁତ ଟର୍ଚର କରାଯାଇଛି ମୋତେ ଗୋଟେ ଦିନ ମୋ ହଜବେଣ୍ଡକୁ ମୁଁ କହିଲି କାହିଁକି ତା ନାଁରେ ଗୋଟେ ଦିନ ପଇସା ଦିଅ ତାକୁ ହଁ କେଉଁ ଗୋଟେ ସାଙ୍ଗକୁ କେଉଁ ଧରେଇଦେବ ତାକୁ ଭିଜିଲାନ୍ସ ହାତରେ ମୋ ସ୍ୱାମୀ କହିଲେ ସେମିତି କେମିତି କରିପାରିବେ ମାମା ସେ ଗୋଟେ ରେସ୍ପେକ୍ଟେଡ୍ ସାର୍ ସିଏ ଗୋଟେ ହଁ ସିଏ ତ ସେ ଦୁଃଖ ବୁଝିପାରିଲେନି ଆପଣଙ୍କର ହଜବେଣ୍ଡ ଯେଉଁଟା ଚାହୁଁଥିଲେ କି ତାଙ୍କୁ ଏମିତି ଫସେଇବେ ନାହିଁ ବୋଲିକରି ଗୋଟେ ଚିନ୍ତାଧାରା ଗୋଟେ ତାଙ୍କର ଥିଲା କିନ୍ତୁ ସିଏ ତ ଏମିତି ଚାହୁଁନି ସିଏ ଗୋଟେ ରେସ୍ପେକ୍ଟେଡ୍ ସାର୍ ମାମା ମୁଁ ଗୋଟେ ଦିନ କହିଲି ତାକୁ ବାଧ୍ୟ କଲି ମୋତେ ମୁଁ ପୁରା ବର୍ଷଟା ସାରା କାମ କରୁଛି କାହାକୁ ପୁରା ପେମେଣ୍ଟ ମିଳିଲା ପରେ ବର୍ଷ ଗୋଟେ ବର୍ଷ ପରେ ଯାଇକିନା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରାଯିବ ହଁ ମୋତେ କାମ ସରିଲା ମୋର ନର୍ସରୀର ଚାରା ବିକା ହେଇନି କି ଚାରା ପାଇଁ ତିଆରି ହେଇଥିବା ପଇସା କିଛି ଆସିନି ମୋତେ ମିଡ୍ ଅଫ୍ ଦ ଡ୍ୟୁଟି ସେବେ ମୋତେ ଟ୍ରାନ୍ସଫର୍ କରାଗଲା ମୁଁ ସାର୍କୁ କହିଲି ସାର୍ ମୁଁ ଯେତିକି ହାତରୁ ଲଗେଇଛି ସେତିକି ଦେଇଦିଅ ମୁଁ ପଳେଇଯିବି ନାଇଁ ତୁ ଯଦି ବେଶୀ ବାଧ୍ୟ କରିବୁ ତୋର ଟ୍ରାନ୍ସଫର୍ ଅଟକେଇ ଦେବି ମୁଁ 14 ବର୍ଷ ଧରି ଯେତିକି କାମ ଖଟିଛୁ ନେଇକି ତୋର ଟ୍ରାନ୍ସଫର୍ ଅଟକେଇ ଦେବି ଆହୁରି ଶୁଣ ତ ମୁଁ କହିବି ସେ କ'ଣ କରିଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।